18 ଜଣଙ୍କର ଲବି କରେ ମୁଁ କହିଲି ମୋର ପାଇବାର ଯୋଗ୍ୟ କ'ଣ ପାଇଁ ମୋର ଲବି କରୁନା ସେ ମୁଁ କହିବାରୁ ମୋତେ କହିଲେ କି ତମର ତୋର ହେଇପାରେ ତୋର କ'ଣ ଠିକା ନିଆଯାଇଛି ଆମେ କାମ କରିମୁ ଆପଣ ଯେତେବେଳେ ଭୋଟ ମାଗିବାକୁ ଆସିଥିଲେ ସେତେବେଳେ ତ କହୁଥିଲେ ହକ୍ ମାଗିଲେ ଥାନାରେ ଧମକ ଆବାସ ଯୋଜନାରେ ଘର ମାଗିଲେ ବୋଲି ଥାନାରେ ପୁରାଇଦେଲେ ସରପଞ୍ଚଙ୍କ ସ୍ୱାମୀ ଭୋଟ ଦେଲେ ନାହିଁ ବୋଲି ହିତାଧିକାରୀ ତାଲିକାରୁ କଟିଗଲା ନା ଧର୍ମଶାଳାରୁ ଆସିଲା ଯୋଗ୍ୟକୁ ନା ଅଯୋଗ୍ୟକୁ ଘରର ବଡ଼ ପ୍ରମାଣ ପ୍ରଣବ ବଳବନ୍ତ ରାୟଙ୍କ ଖାସ୍ ସରକାରୀ ବାବୁ ସାଜିଛନ୍ତି ବିଜେଡି ଗୁଣ୍ଡା ମନରେଗାରେ ପୋଷ୍ଟମାଷ୍ଟରଙ୍କ ନାଁ ଜବ୍ କାର୍ଡ଼ରେ 22 ବର୍ଷର ସରକାର 25 ବର୍ଷର ଜନସେବାରେ ବଡ଼ କାଳି ବନ୍ୟା ବାତ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ପକ୍କା ଘର ରାଜ୍ୟ ସରକାରଙ୍କ ମିଛ ସ୍ଲୋଗାନର କିଏ ବାସ୍ତବତା ଯାଜପୁର ଧର୍ମଶାଳା ନୂଆସାହି ଗାଁର ଇଏ ହେଉଛି ହଳଧର ପଣ୍ଡାଙ୍କ ଘର ପକ୍କା ଘର ନୁହେଁ ମୁଣ୍ଡ ଉପରେ ପଲିଥିନ୍ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହେଲେ ଆବାସ ଯୋଜନାରେ ଘର ମିଳିଲାନି ସରପଞ୍ଚଙ୍କୁ ଜଣାଇଲେ ହଳଧରଙ୍କ ପୁଅ ଚକ୍ରଧର ହେଲେ ସରପଞ୍ଚଙ୍କ ସ୍ୱାମୀ ଧନେଶ୍ୱର ମହାନ୍ତି ପୁରା ଭୋଳା ଚକ୍ରଧରକୁ ଫୋନ୍ କରି ଧମକ ଦେବା ସହ ଗାଳି ଗୁଲଜ କଲେ ଥାନାରେ ପୁରେଇ ଦେବେ ବୋଲି ଫୋନ୍ରେ କହିଲେ କିଛି ସମୟ ପରେ ଧର୍ମଶାଳା ପୋଲିସ ଆସି ଚକ୍ରଧରଙ୍କୁ ଥାନାକୁ ନେଇ ଧମକାଇଲେ ଅଭିଯୋଗ କରିବାରୁ ସରପଞ୍ଚଙ୍କ ସ୍ୱାମୀ ଧନେଶ୍ୱର ମହାନ୍ତି ମୋତେ ଥାନାର ଧମକ ଦେଇ ଥାନାରେ ବସେଇ ଗାଳିଗୁଲଜ କରିଥିଲେ ରାଜନୀତି ଇଏ ପାଇଁ ମୋତେ ମିଳୁନି ବାପା ପୂର୍ବତନ ସରପଞ୍ଚ ଯିଏ ଅକ୍ର ନାୟକ ଥିଲେ ତାଙ୍କୁ ଭୋଟ୍ ନଦେବାରୁ ସିଏ ବାପାଙ୍କୁ କହିଲେ ତୁମେ ମୋତେ ଭୋଟ୍ ଦେଇନା ମାନେ ମୁଁ ତୁମ ଘର କାଟିଦେବି ସେ ଘର କାଟି ଦେଇଥିଲେ ତାପରେ ମୁଁ 2 ବର୍ଷ ହେଲା ଦୌଡ଼ିଛି ଆଜି ପର୍ଯ୍ୟନ୍ତ ଆମ ନନା ଯାଇକି ଯେତେବେଳେ କହିଲେ ଆପଣ 18 ଜଣଙ୍କ ଲବି କଲେଣି ତ ଆମର କାହିଁକି କରିନାହାନ୍ତି ସେ କହିଲେ ତୁମର କରିବାକୁ ଆମେ ଠିକା ନେଇଛୁ ଆଉ ଏସବୁ କହିସାରିଲା ପରେ ସେ ଦୁନିଆ ତାଙ୍କ ଭିତରେ ଡିସମେନ୍ସ ହେଲା ହେଲାବେଳେ ସେ ନେଇକି ତାଙ୍କୁ କହିଲେ ତମେ ତୁ କ'ଣ ଭାବୁଛୁ ଏଡ଼ିବ ଗୋଟେ ପିଲା ହେବନି ତୁ ଆମ ସହିତ ଲଢ଼ିବୁ ଏହା କହିକି ତାକୁ ନେଇକି ଥାନାରେ ବସେଇଦେଲେ ତେବେ କିଏ ଏଇ ଧନେଶ୍ୱର ମହାନ୍ତି ଓର ଭୋଳା କାହା ବଳରେ ବଳିଆନ କାହିଁକି ତାଙ୍କ ଇସାରାରେ କାମ କରୁଛି ଧର୍ମଶାଳା ପୋଲିସ ଭୋଳାବାବୁ ହେଉଛନ୍ତି ସ୍ଥାନୀୟ କାଇବାର ପୋଷ୍ଟମାଷ୍ଟର ତାଙ୍କ ପତ୍ନୀ ସ୍ଥାନୀୟ ସରପଞ୍ଚ ଆଉ ଏ ବାବୁ ପୋଷ୍ଟମାଷ୍ଟର କମ୍ ବିଜେଡି ନେତା ଅଧିକ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଏକଦମ ଖାସ୍ ସବୁ କାର୍ଯ୍ୟକ୍ରମରେ ଥାନ୍ତି ପାଖେ ପାଖେ ବଡ଼ କଥା ହେଉଛି ପୋଷ୍ଟମାଷ୍ଟରଙ୍କ ନାଁରେ ମନରେଗା ଜବ୍ କାର୍ଡ଼ ଇଏ ହେଉଛି ତାର ପ୍ରମାଣ ପ୍ରଣବଙ୍କ ଖାସ୍ ବୋଲି ପୋଲିସ କାମ କରୁଛି ଭୋଳାଙ୍କ ଇସାରାରେ ହଳଧରଙ୍କ ପତ୍ନୀ ଧର୍ମଶାଳାରେ ଏତଲା ଦେଇଥିଲେ ବି ପୋଲିସ ଚୁପ୍ ପଇସା ବି ସେତେବେଳେ ପୁଅକୁ ଯାଚିଛନ୍ତି ମୁଁ ପୁଅ ବି ଆଣିନି କହିଲେ ମୋର ଦରକାର ନାହିଁ ପଇସା ମୋର ବି ଘର ଦରକାର ଆଉ ମୁଁ 5 ପଇସା ବି ଖାଇବିନି ଆଉ ପୁଅକୁ ଡାକି ଡୁକି ନେଲେ ଏମିତି ଯେମିତି ସରପଞ୍ଚ ହେଇସାରିଲା କହିଲା ହଁ ତମ କଥା ଆମର ମନେ ଅଛି ଆଉ ସମସ୍ତଙ୍କ ଘର ଲେଖେଇଲେ ଆମର ଲେଖିନାହାନ୍ତି ଆଉ ପୁଅ ସେଇଆ କହିବାରୁ ନେଇକିରି ଥାନାରେ ବସେଇଲେ ଜଣେ ପୋଷ୍ଟମାଷ୍ଟରଙ୍କ ନାଁରେ କିଭଳି ହେଲା ଜବ୍ କାର୍ଡ଼ ଦଳୀୟ ଆଧାରରେ ହେଉନାହିଁ କି ଆବାସ ବଣ୍ଟନ ସରକାରଙ୍କ ସ୍ଲୋଗାନର ଉଡ଼ୁନାହିଁ କି ଧଜିଆ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍